ବହୁତ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ଭଜା। ବର୍ତ୍ତମାନ ଜହ୍ନି ଆଳୁ ଭାଜିବା। କଡ଼େଇ ଗରମ ହେଇଗଲା, ଟିକେ ସୋରିଷ ଫୁଟେଇଦେବା। ତାପରେ ଏଠି ମୁଁ କାଟିକି ରଖିଥିଲି ହଳଦୀ ଦେଇଦେବା, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ରାତିରେ ଟିକେ ପଖାଳ ଖାଇବାକୁ ହେଲେ ଜହ୍ନି ଆଳୁ ଭାଜିଲେ ଖାଇବା। ହଁ, ମୁଁ ଭଜାଟା ବସେଇ ଦେଉଛି। ତାପରେ ଏଠି ମୁଁ ଭଜା ଚା ଟିକେ ଦେଇଦେଲି, ଏଠି ଭଜା ବସେଇଦେଲି, କାରଣ ବାପା ଜଲ୍ଦି ଖାଇବାକୁ ପଳେଇ ଆସିବେ। 4ଟା ହେଇନଥିବ ପଳେଇ ଆସିବେ। ଆମ ଆଳୁ ସିଝିଗଲାଣି, ଜହ୍ନି ବି ସିଝିଗଲାଣି। ଏଥିରେ ମୁଁ ଛେଚିକି ରଖିଛି ଟିକେ ଅଦା ଆଉ ରସୁଣ ଦେଇଦେବା। ଏଥିରେ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଯାହା ଯେତିକି ରାଗ ଖାଇବାର ଥିବ ସେ ଦେବା। କାହିଁକିନା ଏମିତି ଅଦା ରସୁଣ ଛେଚାଟା ଭଜାଟା ହେଇ ଆସିଲା ବେଳକୁ ଏମିତି ପକେଇଲେ ତା'ର ଗୋଟେ ଅଲଗା ପ୍ରକାର ବାସ୍ନା। ଏଠି ହେଲେ ଚିକେନ୍ ମସଲା, କୌଣସି ଏଠି ମସଲା ଗୁଣ୍ଡ ବ୍ୟବହାର ହେବନି। ଭଜା ହେଇଗଲା, ଆମେ ପ୍ଲେଟ୍କୁ କାଢ଼ି ନେବା। ଜହ୍ନି ଆଳୁ ଭାଜିବା ପରେ କହିଲେ, କ'ଣ ଖାଲି ଜହ୍ନି ଆଳୁ ବନି ଖାଇବା? ମୁଁ କହିଲି, ନାଇଁ ବା, ସେଇ ଭଜା ନୁହଁ, ମୁଁ ବାଇଗଣ ବି ସେକି ଦେଇଛି, ଟିକେ ପାଗ କରିଦେବ। ପଖାଳ ଖାଇବା ମାନେ ଟିକେ ପାଗ ଦରକାର ନା। ଏଠି ମୁଁ ବାଇଗଣ ସେକି ଦେଇଥିଲି। ବାଇଗଣ ସବୁ ଆମର ହେଇଗଲାଣି, ଟିକେ ହେବ, ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଏଠି ଆମର ବାଇଗଣ ସେକା ବି ହେଇଯାଇଛି। ଆମର ରେଡ଼ି ହେଇଗଲା ଜହ୍ନି ଆଳୁ ଭଜା, ବାଇଗଣ ସେକା।